ତାଙ୍କର ଶୁଣାଣି ଅଲରେଡ଼ି ଦେଇଦେଇଛନ୍ତି ମାର୍ଚ୍ଚ 3 ତାରିଖରେ ଫାଶୀ ଦେବା ପାଇଁ, କିନ୍ତୁ ଆ ପୂର୍ବରୁ ବହୁତ ପ୍ରକାର ଡ୍ରାମା ଆସିକି ପହଞ୍ଚି ଯାଇଛି ଯାହା ଥମ୍ନେଲରେ ଲେଖା ହେଇଛି, ମୁଁ ସେଇଟା କହିବି। ନିର୍ଭୟା ଦୋଷୀ ବିନୟ ଯିଏ ରହିଛନ୍ତି ଆପଣ ଜାଣିଥିବେ, କାଲି ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେ କେମିତିକା ହରକତ କରିଥିଲା, ମାନେ ମୁଣ୍ଡକୁ ବାଡ଼େଇ ଦେଇଥିଲା, ହାତ ବି ଗ୍ରିଲରେ ବାଡ଼େଇ ଦେଇଥିଲା 2 ଦିନ ଆଗରୁ। ତାକୁ ହସ୍ପିଟାଲ ମଧ୍ୟ ନିଆଯାଇଥିଲା, ସେଠି ଫାଷ୍ଟ ଏଡ଼୍ କଲା ପରେ ପୁଣି ତାକୁ ଅଣା ହେଇଥିଲା, ସେଲ୍ ଭିତରକୁ ଅଣା ହେଇଥିଲା, ସିଏ ଭଲ ଥିଲା ବୋଲି କୁହାଯାଇଥିଲା। କିନ୍ତୁ ତାପରେ ବହୁତ ପ୍ରକାର କଡ଼ା ସୁରକ୍ଷା ମଧ୍ୟରେ ମଧ୍ୟ ସେ କ'ଣ କରିଛି ନା, ଷ୍ଟେପ୍ଲର ପିନ୍ ଯେଉଁଟା ଥିଲା ତ ସେଇଟାକୁ ସେ ଗିଳି ଦେଇଛି, ଗିଳି ସାରିଲା ପରେ ତ ତାଙ୍କୁ ପୁଣି ହସ୍ପିଟାଲ ନିଆହେଇଛି। କଥା ଏଠି ଉଠୁଛି ଯେ ଏତେ ସବୁ କଡ଼ା ସୁରକ୍ଷା ମଧ୍ୟରେ ଥାଇ ମଧ୍ୟ ବିନୟ ଏମିତି ସବୁ ହରକତ କେମିତି କରୁଛି, କେମିତି ସେ ମୁଣ୍ଡ ବାଡ଼େଇଲା ତ ସୁରକ୍ଷାକର୍ମୀ ଦେଖିପାରିଲେନି, ପୁଣି କେମିତି ଷ୍ଟେପ୍ଲର ପିନ୍ ଗିଳି ଦେଇଛି ଯେଉଁଟା ତା ପେଟ ଭିତରକୁ ଚାଲିଯାଇଛି ଅଲରେଡ଼ି, ତ କ'ଣ ହେବ ନାହିଁ ଆଗକୁ କିଛି ଖବର ଆସିନାହିଁ ବର୍ତ୍ତମାନ ସୁଦ୍ଧା, କ'ଣ ଆସିବ ତ ଗିଳିଲା କେମିତି, ଯେହେତୁ ଷ୍ଟେପ୍ଲର ପିନ୍ଟା ତା ଭିତରେ ଲୁହା ମଧ୍ୟ ରହୁଛି, ଯଦି ଲୁହା ରହୁଛି ତା ପେଟ ଭିତରେ କୌଣସି ବି ଇନଫେକ୍ସନ୍ କରିପାରେ, ତ ଫାଶିକି ମାନେ ଟାଳେଇବା ପାଇଁ ବା 3 ତାରିଖ ସେ କେଉଁଠି ନା କେଉଁଠି କନଫର୍ମ ହେଇଗଲାଣି, ଆଉ କୌଣସି ବାଟ ନାହିଁ। ତ ଏମିତି କିଛି ନିଜକୁ କ୍ଷତି ପହଞ୍ଚାଇ ବଞ୍ଚିବାକୁ ଚାହୁଁଛି ବିନୟ, ବିନୟ ନୁହେଁ ତାକୁ ଛାଡ଼ିଦେଲେ ଅଲଗା ବି ବହୁତ ପ୍ରକାର ଅଛନ୍ତି, କିନ୍ତୁ ବିନୟ ଜାଣିପାରୁନି ଯେ ତାକୁ କୌଣସି ରୁଲ ନିୟମ ରେଗୁଲେସନ ଜଣା ନାହିଁ, ଯେ ଯାହା ହେଲେ ବି ତାକୁ ଅଲରେଡ଼ି କୁହାଯାଇଛି, ଡକ୍ଟର କହିଦେଇଛି ଯେ ପ୍ଲାଷ୍ଟରିଂ ଯଦି ହୁଏ ବି ଗୋଡ଼ ହାତ କୌଣସି ବି ବଡ଼ିରେ ଯଦି ପ୍ଲାଷ୍ଟରିଂ ହୁଏ ତଥାପି ପ୍ଲାଷ୍ଟରିଂ କରାଯାଇକି ବି ଫାଶୀ ଦିଆଯିବ, ଏମାନଙ୍କୁ ରୁଲ ରେଗୁଲେସନ ବିଷୟରେ କିଛି ଜଣା ନାହିଁ, ଜଣା ଯାହା ଜଣାପଡ଼ୁଛି। ଯଦି ଷ୍ଟେପ୍ଲର ପିନ୍ ମରି ମାନେ ସେ ଗିଳି ଦେଇଛି ତ ମରିବ ନାହିଁ, ତ ଡକ୍ଟର ଅଲରେଡ଼ି ତାକୁ ଚେକଅପ୍ କରିସାରିଲାଣି ସେ ସୁସ୍ଥ ଅଛି ବୋଲି, କିନ୍ତୁ ଯଦି ଷ୍ଟେପ୍ଲର ପିନ୍ ଗିଳି ସାରିଲା ପରେ ସେ ବଞ୍ଚିଛି ତାକୁ ଫାଶୀ ଦିଆଯିବ, କେବେ ବି ତାକୁ ଫାଶୀ ତା ମାନେ ଯେ ଏମିତି ସବୁ ହରକତ କଲେ ତାକୁ ଫାଶୀରୁ ମୁକ୍ତି ମିଳିଯିବ କେବେ ବି ନୁହଁ। କିନ୍ତୁ ଏସବୁ ଭୁଲ ଧାରଣାକୁ ବଦଳାଇବା ଦରକାର, ତାହା ସହିତ କ'ଣ କରିବା ଦରକାର, ଏମିତି ନିଜକୁ କଷ୍ଟ ନଦେବା ଦରକାର। ତ ଏଇ ନ୍ୟୁଜ୍ ଅଲରେଡ଼ି ଗୁରୁବାର ଦିନ ହେଇଥିଲା, ବର୍ତ୍ତମାନ ସୁଦ୍ଧା କୌଣସି ଖବର ଆସିନଥିଲା, କାରଣ ମିଡ଼ିଆବାଲା ଏ ନ୍ୟୁଜ୍କୁ ଦେଇନଥିଲା। ଆଜି ହିଁ କରେଣ୍ଟ ନ୍ୟୁଜ୍ ଏବେ ଜଷ୍ଟ ଆସିଲା, ମୁଁ ସେଥିପାଇଁ ଭିଡ଼ିଓ ଏବେ ଅପଲୋଡ଼ କଲି। ତ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଆଉ ମୋ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ଏମିତି କରେଣ୍ଟ ନ୍ୟୁଜ୍ ପାଇବା ପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଆଉ ଲାଇକ୍ ମଧ୍ୟ କରିବେ। ରହୁଛି, ନମସ୍କାର।